ପବିତ୍ର ମହାଶିବରାତ୍ରି ଜାଗର। ଏଇ ଜାଗରରେ ଦୀପ ଜାଳି ମାନସିକ କଲେ ମନବାଞ୍ଛା ପୂରଣ ହୋଇଥାଏ। ତାକୁ ନେଇ ଆଜି ଜାଗରରେ ଆମେ ରହିଛୁ ସତ୍ୟବାଦୀ ସ୍ଥିତ ବରାଳ ବାଲୁଙ୍ଗେଶ୍ୱର ପୀଠରେ, ଯେଉଁଠି ରହିଛନ୍ତି ଅନେକ ଭକ୍ତ ଏବଂ ଜାଗରକୁ ନେଇ ଚାଲିଛି ପ୍ରସ୍ତୁତି। ଆମେ ଯାହାର ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଜାଗରକୁ ନେଇ ପ୍ରସ୍ତୁତି ଚାଲିଛି। ସାଧାରଣ ଲୋକମାନେ ମଧ୍ୟ, ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ମଧ୍ୟ ମନ୍ଦିରକୁ ଆସୁଛନ୍ତି ଏବଂ ମନ୍ଦିର ପରିବେଶ ଯାହା ରହିଛି ଭକ୍ତିମୟ ପରିବେଶ ରହିଛି ଏବଂ ଭକ୍ତଙ୍କର ସମାଗମକୁ ନେଇକି ଆଜି ଯେଉଁ କୋଭିଡ୍ କଟକଣା ରହିଛି ତା ମଧ୍ୟରେ ସାଧାରଣ ଭକ୍ତମାନେ ଦୀପ ଜାଳିପାରିବେନି ଏବଂ ମନ୍ଦିରରେ ଦର୍ଶନ କରିପାରିବେ। ତ ସେହି ଦର୍ଶନକୁ ନେଇ ଭକ୍ତ ଆଉ ଭକ୍ତି ଦୁଇ ଜଣ ଆଜି ଏକାଠି ହୋଇଛନ୍ତି। ପ୍ରଭୁ ଦେବାଦିଦେବ ମହାଦେବଙ୍କର ଆଜି ହେଉଛି ପବିତ୍ର ଜାଗର ଯାତ୍ରା। ଏହି ଜାଗର ଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇ ଉଠିଛି ସତ୍ୟବାଦୀ ସ୍ଥିତ ସମସ୍ତ ଶିବାଳୟ। ଆଜି ଆମେ ରହିଛୁ ଯେଉଁ ବରାଳ ବାଲୁଙ୍ଗେଶ୍ୱର ପୀଠରେ, ଏଠାରେ ଅନେକ ସେବାୟତ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି, ଯେଉଁମାନଙ୍କ ସହିତ ଆମେ ଆଜି ସିଧାସଳଖ ଆଲୋଚନା କରିବା ଏବଂ ପଚାରି ବୁଝିବା ଯେ କେମିତି ରହିଛି ଆଜିର ନୀତିକାନ୍ତି ଆଉ କ'ଣ ରହିଛି ଯେଉଁ ସେବା କାର୍ଯ୍ୟ ରହିଛି ଆଉ ବରାଳ ବାଲୁଙ୍ଗେଶ୍ୱର ପୀଠରେ ଆଜି ଯେଉଁ ଭକ୍ତମାନଙ୍କର ସମାଗମ ହୁଏ ତାକୁ ନେଇ କ'ଣ ରହିଛି ପ୍ରସ୍ତୁତି। ଆମ ସାଙ୍ଗରେ ବର୍ତ୍ତମାନ ସେବାୟତମାନେ ଯୋଡ଼ି ହୋଇଯାଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା ରଖିବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ବରାଳ ବାଲୁଙ୍ଗେଶ୍ୱରଙ୍କ ପୀଠରେ ଆଜି ଜାଗର ଯାତ୍ରା ହେଉଛି, ତାକୁ ନେଇ କ'ଣ ପ୍ରସ୍ତୁତି ରହିଛି? ତତ୍ପୁରୁଷାୟ ବିଦ୍ମହେ ବରାଳ ବାଲୁଙ୍ଗେଶ୍ୱର ଦେବାୟ ଧୀମହି ତନ୍ମରୁଦ୍ର ପ୍ରଚୋଦୟ। ପ୍ରଥମେ ମୁଁ ସମଗ୍ର ଓଡ଼ିଶାର ଯେତେ ହିନ୍ଦୁ ଦେବତାର ମନ୍ଦିର ସେବାୟତ ତଥା ଭକ୍ତମାନଙ୍କୁ ବରାଳ ବାଲୁଙ୍କେଶ୍ୱର ସେବାୟତମାନଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଶିବରାତ୍ର ଉପଲକ୍ଷେ ଦେଉଛି। ବର୍ତ୍ତମାନ ଆଜି ପ୍ରଶାସନ ବୋର୍ଡ଼ ଏବଂ ସେବାୟତମାନଙ୍କର କୋଅପରେସନରେ କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ ବରାଳ ବାଲୁଙ୍କେଶ୍ୱର ମନ୍ଦିରର ଯେଉଁ ନୀତିକାନ୍ତି ଆଦର୍ଶ ରହିଛି, ସକାଳ ଭୋର 4ଟାରୁ ପହଡ଼ ଖୋଲା ଠାରୁ ଏ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ରହିଛି। ବର୍ତ୍ତମାନ ବି ଆପଣମାନଙ୍କର ନଜରରେ ଥିବ, ଆମ ବୋର୍ଡ଼ରେ ଥିବା ପୋଲିସ ପ୍ରଶାସନ IIC ମଧ୍ୟ ଉପସ୍ଥିତ ରହିଛନ୍ତି। କୋଭିଡ଼ କଟକଣା ମଧ୍ୟରେ ଗର୍ଭଗୃହକୁ କେହି ଯାଇପାରୁନାହାନ୍ତି, କିନ୍ତୁ ବାହାରେ ଶୃଙ୍ଖଳାର ସହିତ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଆଜି ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି। ନିଶ୍ଚିନ୍ତ ଭାବରେ ଯାହା ସେ କଥା ରଖିଲେ ଯେ ଭକ୍ତମାନେ ଆଜି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରୁଛନ୍ତି। କୋଭିଡ଼ କଟକଣା ମଧ୍ୟରେ ଚାଲିଛି ଦର୍ଶନ, ଆଉ ମଧ୍ୟ କିଛି ସେବାୟତ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏଠି ପ୍ରତିବର୍ଷ କେତେ ଭକ୍ତ ସମାଗମ ହୁଅନ୍ତି ଆଉ ଆଜି ଯେଉଁ କୋଭିଡ଼ କଟକଣା ଭିତରେ ଜାଗର ଉତ୍ସବ ପାଳନ କରାଯାଉଛି ତାହା କେଉଁଭଳି ରହିଛି? ଆଜ୍ଞା, ପ୍ରତିବର୍ଷ ଏଇ ଯେଉଁ ମହାଶିବରାତ୍ରି ଜାଗର ପଡ଼େ, ଆମର ମଫସଲ ମନ୍ଦିର ଠାକୁର, କିନ୍ତୁ ବହୁ ପୁରୁଣା ମନ୍ଦିର, ଠାକୁର ରାମଚନ୍ଦ୍ର ବାଲୁକା ପୂଜା କରି ସ୍ଥାପନ କରିଦେଇଥିଲେ, କିନ୍ତୁ ଏ ବର୍ଷ କୋଭିଡ଼ କଟକଣାରେ କମ୍ ଲୋକ ବହୁତ ଖୋଲା ହେଲେ ଚାଲିଛି, ଠାକୁରଙ୍କ ଦର୍ଶନ ବି ପାଉଛନ୍ତି। ତାପରେ ଯେଉଁ ମହାଦୀପ ଆଜ୍ଞା ରାତି 10:30 ପରେ ଉଠିବ, ସେତେବେଳକୁ ଟିକେ ଲୋକ ଅଧିକ ହୁଅନ୍ତି, ବାହାରେ ରୁହନ୍ତି, କେତେ ବେଢ଼ା ମଧ୍ୟରେ ହୁଏ। ଆଉ ରାତ୍ରରେ ତ ଦୀପ ବହୁତ ଜାଳନ୍ତି, ବର୍ତ୍ତମାନ ବାହାରେ ଜାଳିବେ, ବେଢ଼ା ଭିତରେ ଆଉ ଜାଳିବେନି, ଆଉ ଠାକୁରଙ୍କୁ ସେତିକିବେଳେ ଦର୍ଶନ କରି ପ୍ରସାଦ ଖାଇକରି ଶାନ୍ତି ଶୃଙ୍ଖଳାର ସହ ଯାଉଛନ୍ତି। ଯାହା ଆଜିର ନୀତିକାନ୍ତି ରହିଛି, ପ୍ରସ୍ତୁତି ରହିଛି ଯେ ନିଶ୍ଚିନ୍ତ ଭାବରେ ଜାଗର ଯାତ୍ରା ପାଳନ କରାଯାଉଛି, କିନ୍ତୁ ଭକ୍ତମାନଙ୍କ ପାଇଁ ଲାଗିଛି କଟକଣା। ଭକ୍ତମାନେ ମନ୍ଦିର ମଧ୍ୟରେ ଜାଗର ଦୀପ ଜାଳିପାରିବେନି ଏବଂ କୋଭିଡ଼ କଟକଣା ମଧ୍ୟରେ ସମସ୍ତ ଶିବାଳୟରେ ଆଜି ପାଳନ ହେଉଛି ଜାଗର ଯାତ୍ରା। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।